ଆପଣ ଜଣେ ଯଦି ଜଣେ ଚାଷୀ ଆଉ ପିଏମ୍ କିଷାନ ଯୋଜନାର ଜଣେ ହିତାଧିକାରୀ ତାହେଲେ ଏଇ ଭିଡ଼ିଓଟି ଆପଣ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ପିଏମ୍ କିଷାନ ପୋର୍ଟାଲ ବର୍ତ୍ତମାନ ଓପନ୍ ହେଉନାହିଁ, ଯାହାକି ଆପଣମାନେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ତ କାହିଁକି ଓପନ୍ ହେଉନାହିଁ, କେବେ ଖୋଲିବ, ତ ଏଇ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତା ପୂର୍ବରୁ ଆମ ଚ୍ୟାନେଲ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ପିଏମ୍ କିଷାନ କାଳିଆ ଯୋଜନାର ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଯେତେବେଳେ ଆମେ ପିଏମ୍ କିଷାନ ଟାଇପ୍ କରି ଗୁଗୁଲ୍ ସର୍ଚ୍ଚ କରୁଛେ, ତ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲୁଛି, ଯାହାକି ଡ୍ୟୁ ଟୁ ଟେକ୍ ସିଡ୍ୟୁଲ୍ଡ ମେଣ୍ଟେନାନ୍ସ ପିଏମ୍ କିଷାନ ପୋର୍ଟାଲ ୱିଲ୍ ନଟ୍ ବି ଏଭେଲେବୁଲ୍ ଟୁ ଡେ 26/11/2023, ଯାହାକି 26/11/2023 ପାଖରୁ ଯେ ସିଡ୍ୟୁଲ୍ ମେଣ୍ଟେନାନ୍ସ କାମ ଚାଲିଛି, ତ ଏଥିପାଇଁ ପିଏମ୍ କିଷାନ ପୋର୍ଟାଲଟି ଓପନ୍ କରାଯାଉନାହିଁ। ହୁଏତ ପୋର୍ଟାଲର କିଛି ପରିବର୍ତ୍ତନ ହେବ ବା କିମ୍ବା ନୂଆ ଅପସନ୍ ଯୋଡ଼ିବ, ଯାହାକି ପିଏମ୍ କିଷାନ ଯୋଜନାର ଯେ କୃଷକ ଭାଇମାନଙ୍କ ପାଇଁ ବହୁତ ସୁବିଧା ହେବ। ତ ବହୁତ ଶୀଘ୍ର ଏଇ ପୋର୍ଟାଲଟି ଖୋଲିବ, ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଯେବେ ବି ଖୋଲିବ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି, ତ ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏହିପରି ପିଏମ୍ କିଷାନ ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ, ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି, ଥ୍ୟାଙ୍କ ୟୁ।